ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ଦୁଇପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜିଠୁ ରାଜ୍ୟରେ ଲାଗୁ ହେବ ନୂଆ ଗାଇଡ଼ଲାଇନ୍ସ ନଅଟାରୁ ନାଇଟ୍ କର୍ଫ୍ୟୁ ବୁଲିବ ମୋବାଇଲ୍ ପେଟ୍ରୋଲିଂ ଗାଡ଼ି ବଢ଼ିବ ପାରଦ କମିବ ଶୀତ ଦଶରୁ କୋହଲା ପାଗ ସହ ବର୍ଷା ସମ୍ଭାବନା ରାଜ୍ୟରେ ଆଜିଠୁ ସ୍କୁଲ ବନ୍ଦ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ା ରୀତିମତ ଚାଲିବ ରାଜ୍ୟରେ ତିନି ହଜାର ମୁହାଁ ଦୈନିକ ସଂକ୍ରମଣ ଗତ ଚବିଶ ଘଣ୍ଟାରେ ବାହାରିଲେ ଦୁଇହଜାର ସାତଶହ ତିନି କରୋନା ପଜିଟିଭ୍ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ତିନି ହଜାର ଟଙ୍କା ଲେଖାଏଁ ବାଣ୍ଟିବା ଷ୍ଟାର୍ଟ କରିବେ ଘର ମରାମତି ପାଇଁ ସର୍ତ୍ତ ଲାଗୁ ଶେଷରେ ଶ୍ୱଶୁର ଘରେ ରହିଲେ ତପସ୍ୱିନୀ କିନ୍ତୁ ତପସ୍ୱିନୀ ଡରରେ ତାଙ୍କ ଶ୍ୱଶୁର ଘର ଛାଡ଼ି ଚାଲିଗଲେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ କରୋନା ପଜିଟିଭ୍ ଟ୍ୱିଟ୍ କରି ଦେଲେ ସୂଚନା ଭିସୁଟ୍ରେ ପ୍ରଥମ ସମସ୍ତ ଅଫ୍ଲାଇନ୍ ପରୀକ୍ଷା ସ୍ଥଗିତ ଦଶ ତାରିଖ ପରେ ପୁନଃ ନିଷ୍ପତ୍ତି ମୋଦିଙ୍କ ସମର୍ଥନରେ ବାହାରିଲେ ନବୀନ ରାଜ୍ୟ ବିଜେପି ଅଡୁଆରେ ବିପଦରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମାସେ ହେଲା ଚାଲିଛି ବାଲିଖୋଳା ପ୍ରଶାସନ ସବୁ ଜାଣି ଚୁପ୍ ନିର୍ବାଚନରେ ପୂର୍ବପେକ୍ଷା ଅଧିକ ଖର୍ଚ୍ଚ କରିପାରିବେ ପ୍ରାର୍ଥୀ ନିର୍ବାଚନ କମିଶନର ରୟାଲ୍ ଏନ୍ଫିଲ୍ଡର ଗ୍ରାହକଙ୍କୁ ବଡ଼ ଝଟକା କମ୍ପାନୀ ବଢ଼ାଇଲା ନିଜର ସମସ୍ତ ବାଇକ୍ର ଦର ବୋଲ ମାନୁନି କରୋନା ଦେଶରେ ଲକ୍ଷ୍ୟ ଟେପିଲା ଦୈନିକ ସଂକ୍ରମଣ ତିନିଶହ ଦୁଇ ଜଣଙ୍କ ମୁଣ୍ଡ ନେଲା କରୋନା କରୋନା ବଢ଼ାଇଲାଣି ଚିନ୍ତା ସଂକ୍ରମଣ ସଂସ୍ପର୍ଶରେ ଡାକ୍ତରଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ ଦିଲ୍ଲୀ ଅଯୋଧ୍ୟାରେ ବିଳମ୍ବିତ ରାତ୍ରିରେ ଭୂକମ୍ପ ଝଟକା ରିକ୍ଟର ସ୍କେଲ୍ରେ ତୀବ୍ରତା ଫୋର୍ ପଏଣ୍ଟ ଥ୍ରୀ ଆଗାମୀ ଜାନୁଆରୀ ଛବିଶ ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିପାରେ ବଡ଼ ଖବର ବଢ଼ିପାରେ ଦରମା জম্মু কাশ্মী সুরক্ষা বাহিনী এনকাউন্টরের জনে আতঙ্কী নিহত স্থানীয় ওয়ান্ডার স্টাডিয়মে খেলা যাই নিউ ইয়র টেষ্টে দক্ষিণ আফ্রিকা সাত ওইকট্রে ভারত হরাই দিয়েছে